ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ବନରେ ରହିଲେ। ବହୁତ କଷ୍ଟ ସହିଲେ। ସୀତାଙ୍କୁ ଉଦ୍ଧାର କରି ରାବଣଙ୍କୁ ବିନାଶ କରି ଅଯୋଧ୍ୟାକୁ ଆସିଲେ। ରାମଚନ୍ଦ୍ର ଦ୍ୱିତୀୟ ରାଜା ହେବା ପାଇଁ ବିଶ୍ୱାମିତ୍ର ବଶିଷ୍ଠ ମହର୍ଷି ଆସି ତିଥିବାର ନକ୍ଷତ୍ର ଦେଖି ରାମଚନ୍ଦ୍ରଙ୍କ ରାଜା ଅଭିଷେକ ସ୍ଥିର କଲେ। ସମସ୍ତ ରାଜ୍ୟର ରାଜାମାନଙ୍କୁ ଡାକରା ହେଲା। ପ୍ରତ୍ୟେକ ନାରୀମାନଙ୍କୁ ଡକା ହେଲା। ସମସ୍ତେ ଆସି ଅଯୋଧ୍ୟାରେ ପହଞ୍ଚିଲେ। ତାପରେ ବଶିଷ୍ଠ ମହର୍ଷି ସୁବର୍ଣ୍ଣ ମକୁଟ ରାମଙ୍କ ମସ୍ତକରେ ଦେଲା ସମୟରେ 7 ଜଣ ନାରୀ ଆସି ରୁହ ରୁହ ବଶିଷ୍ଠ ବୋଇଲେ। ରାମଚନ୍ଦ୍ର ରାଜା ହେବା ପାଇଁ ଯୋଗ୍ୟ ନୁହଁ। ସେ 7 ନାରୀ ହେଲେ କୌଶଲ୍ୟା, କୈକେୟୀ, ସୁମିତ୍ରା, ତାରା, ମନ୍ଦୋଦରୀ, ଅଞ୍ଜନା, ଭୂଦେବୀ ବ୍ରାହ୍ମଣୀ ଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଲେ। ବଶିଷ୍ଠ ମହର୍ଷି ଦେଖିଲେ 7 ଜଣ ନାରୀ ମଧ୍ୟରେ ରାମଙ୍କର ମା 3 ଜଣ ଅଛନ୍ତି। ପ୍ରଥମରେ କୌଶଲ୍ୟା ଅଛନ୍ତି। କୌଶଲ୍ୟାଙ୍କ ବଶିଷ୍ଠ ମହର୍ଷି ପଚାରିଲେ, ତମେ ତ ରାମଙ୍କର ମା, କାହିଁକି ମନା କରୁଛ? କୌଶଲ୍ୟା କହିଲେ, ରାମଚନ୍ଦ୍ର ଭଗବାନ, ମୁଁ ଜାଣିଛି। ମୁଁ ବିଧବା ହେଲି କାହିଁକି? ଦଶରଥ ରାମ ରାମ ଜପୁଥିଲେ, ସେ ମଲେ କାହିଁକି? ରାମଚନ୍ଦ୍ର କହିଲେ, ମା ତୁମେ ଜାଣିନ କି? ଅନ୍ଧମୁନି ଅଭିଶାପ ପଡ଼ିଲା, ସେ ମଲେ। କୌଶଲ୍ୟା କହିଲେ, ନା ରେ ପୁଅ, ଅନ୍ଧମୁନି ଅଭିଶାପ ଦେଇନାହାନ୍ତି। ତୋ ବାପା ମୋତେ ସବୁ କହିଛନ୍ତି। ଶୁଣୁ, ଶ୍ରବଣ କୁମାର ଯେତେବେଳେ ଜଳ ଆଣିବାକୁ ଯାଇଥିଲା, ଦେଖିଲା ଏକ ବୃକ୍ଷରେ ଶାର୍ଗୁଣ ଶାର୍ଗୁଣୀ ବସିଛନ୍ତି। ସେ ପକ୍ଷୀକି ଶ୍ରବଣ କୁମାର ଦେଖି ବାଟୁଳି ମାରିଲା। ସେ ବାଟୁଳିରେ ଶାର୍ଗୁଣାର ଜୀବନ ଗଲା। ଶାର୍ଗୁଣା ଶାର୍ଗୁଣୀର ମରଣ ଦେଖି ଶ୍ରବଣ କୁମାରକୁ ଅଭିଶାପ ଦେଲା। କହିଲା, ଆମେ 2 ଜଣ ବସି କଥା ହେଉଥିଲୁ, ଅକାଳରେ ମାରିଲୁ। ତୋତେ ସେମିତି ଅକାଳ ଚଡ଼କ ପଡ଼ିବ, ତୁ ମରିବୁ। ସେ ଶାର୍ଗୁଣୀର ଅଭିଶାପରେ ଶ୍ରବଣ କୁମାର ମଲା। ଅନ୍ଧମୁନି ଅଭିଶାପ ଦେଲା ସମୟରେ ଶ୍ରବଣ କୁମାର ମନା କରିଥିଲେ। ତୋ ବାପା ରାମ ନାମ ଭଜୁଥିଲେ, ସେ ରାମ ନାମରେ କ'ଣ କିଛି ମହତ୍ଵ ନାହିଁ? ରାମଚନ୍ଦ୍ର କହିଲେ, ମା, ବାପା କେଉଁ ରାମ ନାମ ଭଜୁଥିଲେ? ପଶୁରାମ, ନା ବଳରାମ, ନା ଦଶରଥ ପୁଅ ରାମଙ୍କର ନାମ ଭଜୁଥିଲେ? କୌଶଲ୍ୟା କହିଲେ, ଦଶରଥ ପୁଅ ରାମକୁ ଭଜୁଥିଲେ। ସେ ନାମ ଭଜିଲେ ମୁକ୍ତି ନାହିଁ, ଆତ୍ମାରାମକୁ ଭଜିଲେ ମୁକ୍ତି ମିଳିବ।